ବିଜେଡି ସରକାରରେ ଥିବା କଳାହାଣ୍ଡି ଜିଲ୍ଲାର ଜଣେ ପୂର୍ବତନ ଶିଳ୍ପମନ୍ତ୍ରୀଙ୍କ ସହିତ ହଂସିତା ଅଭିଲିପ୍ସାଙ୍କର ଲିଙ୍କ୍ ଥିଲା ବୋଲି ଚାଞ୍ଚଲ୍ୟକର ଅଭିଯୋଗ ଆଣିଛନ୍ତି ବରଗଡ଼ର ବିଜେପି ସାଂସଦ ପ୍ରଦୀପ ପୁରୋହିତ। ସବୁ ନିୟମ କାନୁନକୁ ଭାଙ୍ଗି ତାଙ୍କୁ ପର୍ଯ୍ୟାପ୍ତ କାମ ଦିଆଯାଉଥିବା ଏବଂ ଏଥିରେ ଶହ ଶହ କୋଟି ଲୁଟ୍ ହେଉଥିବା ପ୍ରଦୀପ ଅଭିଯୋଗ କରିଛନ୍ତି। ଏ ପୂର୍ବତନ ମନ୍ତ୍ରୀଙ୍କ ସମେତ ଦୁଇ ଜଣ ବିଧାୟକ ବି ଏଥିରେ ସମ୍ପୃକ୍ତ ଥିବା ସେ କହିଛନ୍ତି। ଯେଉଁ ନେତା ଏବଂ ମନ୍ତ୍ରୀମାନେ ଏଥିରେ ସାମିଲ ଥିଲେ ସେମାନେ ସମସ୍ତେ ତଦନ୍ତ ପରିସରଭୁକ୍ତ ହେବା କଥା ଏବଂ ସବୁ ବଡ଼ ବଡ଼ିଆଙ୍କୁ ଧରିବା ଜରୁରୀ ବୋଲି ପ୍ରଦୀପ କହିଛନ୍ତି। ହଂସିତା ଏବଂ ଅନିଲଙ୍କର ଯୋଡ଼ି କୋଟି କୋଟି ଟଙ୍କା ଲୋକଙ୍କଠାରୁ ଠକିଥିବାର ଅଭିଯୋଗ ହୋଇଥିଲା। ଏହି ଠକେଇରେ କିଛି ବଡ଼ ବଡ଼ିଆଙ୍କର ସମ୍ପୃକ୍ତି ଥିବାର ସୁରାଗ ପାଇଛି ପୋଲିସ। ହେଲେ ପ୍ରଦୀପଙ୍କର ଆଜିର ବୟାନ ଅନେକ ପ୍ରଶ୍ନ ଛିଡ଼ା କରିଛି। ପ୍ରଦୀପଙ୍କର ଅଭିଯୋଗର ଜବାବ ରଖିଛନ୍ତି ବିଜେଡି ବିଧାୟକ ପ୍ରଦୀପ ତିସାରୀ। ସେ କହିଛନ୍ତି ଯେ କିଏ ଲିଙ୍କରେ ଥିଲେ ସରକାର ତାର ତଦନ୍ତ କରନ୍ତୁ। ହଂସିତା ଆଉ ଅନିଲ ଚର୍ଚ୍ଚା ଚାଲିଛି, ଘୋଟାଲା ଚାଲିଛି, ତଦନ୍ତ ଚାଲିଛି। ୟାର ପଛରେ କୋଉମାନେ ଅଛନ୍ତି? ମତେ ଲାଗୁଛି କଳାହାଣ୍ଡିର ୟାର ଲିଙ୍କ ଅଛି ଏବଂ ଜଣେ କଳାହାଣ୍ଡିର ପୂର୍ବତନ ମନ୍ତ୍ରୀ ଯେ ବିଜୁ ଜନତା ଦଳ ସରକାରରେ ମନ୍ତ୍ରୀ ଥିଲେ, ଇଣ୍ଡଷ୍ଟ୍ରି ବିଭାଗର ବି ସେ ଦାୟିତ୍ୱ ନେଇଥିଲେ ଏବଂ ଇଣ୍ଡଷ୍ଟ୍ରି ବିଭାଗ ତରଫରୁ ପର୍ଯ୍ୟାପ୍ତ କାମ ଦିଆଯାଇଛି। ରୁଲ ରେଗୁଲେସନ ବାହାରେ ତାକୁ କାମ ଦିଆଯାଇଛି ଏବଂ 600 କୋଟି ଟଙ୍କା ଲୁଟ୍ ହୋଇଛି। ମତେ ଲାଗୁଛି ଇଡି ଯେଉଁ ଢଙ୍ଗରେ ତଦନ୍ତ କରୁଛି, ଭିଜିଲାନ୍ସ ତଦନ୍ତ କରୁଛି, ଏଥିରେ ଯେଉଁମାନେ ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ ହୁଅନ୍ତୁ କିମ୍ବା ଜଣେ ଦୁଇ ଜଣ ବିଧାୟକ ସେଥିରେ ସମ୍ପୃକ୍ତ ଅଛନ୍ତି ଏ କାରନାମାରେ, ସେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ ହେବା କଥା ଏବଂ ସେମାନେ ବି ଜଣେ ଜଣେ ମୁଖ୍ୟ ଅଭିଯୁକ୍ତ। ମୁଁ ଆଶା କରିବି ଓଡ଼ିଶା ସରକାର, ମୋହନ ମାଝୀଙ୍କ ସରକାର ତଦନ୍ତକୁ ଠିକ ଦିଗରେ ନେବ ଏବଂ ଏଥିରେ ସମ୍ପୃକ୍ତ ଥିବା ସବୁ ବଡ଼ ବଡ଼ ଲୋକ ମଧ୍ୟ ଧରା ପଡ଼ିବେ। ଦେଖନ୍ତୁ, ଆପଣ ଇଣ୍ଡଷ୍ଟ୍ରି ମିନିଷ୍ଟର କିଏ ଥିଲେ ଟିକେ ଇନକ୍ୱାରି କରିଦେବେ, ଜଣା ପଡ଼ିଯିବ। କଳାହାଣ୍ଡିର ସେ ମନ୍ତ୍ରୀ ଏବଂ ତାଙ୍କ ସମୟରେ ଆପଣଙ୍କର ହଂସିତା ଆଉ ଅନିଲ କେତେ ଟଙ୍କାର କାମ ପାଇଥିଲେ ଏବଂ ଆଇନ କାନୁନର ଉର୍ଦ୍ଧ୍ୱରେ ଉଠିକି ରୁଲ ରେଗୁଲେସନ ବାହାରେ କେତେ ଟଙ୍କାର କାମ ସେମାନଙ୍କୁ ଦିଆଯାଇଥିଲା। ଏ ଗୋଟିଏ ତଥ୍ୟରେ ସବୁ ଘଟଣାର ପର୍ଦ୍ଦାଫାଶ ହୋଇଯିବ। ଏଥିରେ ଆପଣଙ୍କର ପ୍ରଭାବଶାଳୀ ଜଣେ ଦୁଇ ଜଣ ବିଜୁ ଜନତା ଦଳ, ସେମାନେ ବି ଆଗରୁ ମନ୍ତ୍ରୀ ଥିଲେ, ସେମାନେ ବି ସମ୍ପୃକ୍ତ ଅଛନ୍ତି ଏବଂ ମୋହନ ମାଝୀର ସରକାର ସେ ପୂର୍ବତନ ମନ୍ତ୍ରୀ ପାଖକୁ ତାଙ୍କର ପୋଲିସ ଯିବାର ଆବଶ୍ୟକତା ଅଛି। ଅସଲ ଲୋକର ଚେହେରା ଧରା ପଡିବା କଥା। ସରକାରୀ ଦଳରେ ସେମାନେ ଅଛନ୍ତି, ସେମାନେ ତାହା କାର୍ଯ୍ୟାନୁଷ୍ଠାନ ନେଇପାରିବେ ଏବଂ ସତ୍ୟ ଘଟଣା ଆଣନ୍ତୁ ସାମ୍ନାକୁ। କୋଉ ମନ୍ତ୍ରୀ ନେତା ଯୋଉ ପୂର୍ବତନ ମନ୍ତ୍ରୀ ଅଛନ୍ତି କିମ୍ବା ବର୍ତ୍ତମାନର ବିଧାୟକ ବି ଅଛନ୍ତି, କେବଳ ବୟାନବାଜିରେ ତାଙ୍କର ପାରଙ୍ଗମ ଏବଂ ଅନ୍ୟକୁ ଦୋଷ ଲଦିବାରେ ସବୁବେଳେ ସେମାନେ ନ୍ୟସ୍ତ।